ମୁଁ ମାନସ କୁମାର ସାହୁ, ଭାପୁର, ଢେଙ୍କାନାଳ। କ'ଣ କହିବେ, ଯେଉଁ ଆପଣଙ୍କର ବାହାପୁର କୈବର୍ତ୍ତ ସମାଜରେ ଯେଉଁ ଆପଣଙ୍କର ବାସଲି ପୂଜା ହେଉଛି, ତାକୁ କ'ଣ ନେଇ ମତ ରଖି? ବିଗତ 2 ବର୍ଷ କୋଭିଡ଼ କଟକଣା ଭିତରେ ପୂଜା ହେଇପାରିନଥିଲା। ମାଆଙ୍କର ନୀତିକାନ୍ତି ସହିତ ପୂଜା ବି ପୂର୍ବରୁ ହେଇଯାଇଛି। ଏବେ ଯେହେତୁ ସ୍ୱଚ୍ଛ ହେଇଛି, କେମିତି କ'ଣ ପୂଜା କରୁଛନ୍ତି ମାଆଙ୍କ ବିଷୟରେ, ସେ ବିଷୟରେ ଟିକେ କୁହନ୍ତୁ। ପ୍ରଥମେ ଜୟ ମା ବାସେଳୀ। ସାରା ରାଜ୍ୟ, ଢେଙ୍କାନାଳ ଜିଲ୍ଲା ତଥା ଛଦେଶ ଅଞ୍ଚଳ, ଭାପୁର ଅଞ୍ଚଳର ସମସ୍ତ ଜନବାସୀଙ୍କୁ ପ୍ରଥମେ ଚୈତି ପର୍ବ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ହେଉଛି ଏକ ଅତି ଆଡ଼ମ୍ବରର ପର୍ବ। ଆମ ଚୈତ ପର୍ବର ଘୋଡ଼ା ନାଚ ବା ବାସେଳୀ ପୂଜାରେ ଇଏ ହେଉଛି ଏକ ବିଶିଷ୍ଟ ପର୍ବ। ଏହା ଆମ ସମସ୍ତଙ୍କ ମନ ଭିତରେ ଏକ ନୂଆ ଉତ୍ସାହ ଆଣିଦେଇଛି। ବିଗତ 2 ବର୍ଷ ଧରି ଯାହା ସବୁ ଘଟଣା ଘଟିଯାଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। କରୋନା ମହାମାରୀରେ ପ୍ରପୀଡ଼ିତ ପୃଥିବୀବାସୀ ସମସ୍ତେ ମର୍ମାହତ। ସେଥିପାଇଁ ମା ବାସେଳୀ ନିକଟରେ ଆମେ ବାରମ୍ବାର ପ୍ରାର୍ଥନା କରି ଆସିଥିଲୁ। ତେଣୁ ବିଗତ 2 ବର୍ଷ ଧରି ଏହା ଅତି ସାଧାରଣ ଭାବରେ କେବଳ ମାଆଙ୍କର ବିଧି ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ଉଠିଯାଇଛି, ଆମେ ସମସ୍ତେ ଅତି ଉତ୍ସାହ ଓ ଉଦ୍ଦୀପନାର ସହ ଏ ପର୍ବକୁ ପାଳନ କରିବା ପାଇଁ ସମସ୍ତ କୈବର୍ତ୍ତ ଛୁଆ ଆମେ ଆଜି ଏକାଠି ହେଇଛୁ। ମାଆଙ୍କର ପୂଜା ଅତି ଆଡ଼ମ୍ବରରେ କରାଯିବ। ତେବେ ଏହି ପର୍ବରେ ଆମେ ବହୁତ ଉତ୍ସାହୀ। ଆମେ ସବୁ ପ୍ରତ୍ୟେକ ମାନେ ବର୍ଷର ଏହି ଦିନଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସକାଳୁ ସମସ୍ତେ ଉଠି ଅତି ଭାବ ସୁନ୍ଦର ଭାବରେ ଗାଧା ପାଧା କରି, ନବ ଧବଳ ବସ୍ତ୍ର ପିନ୍ଧି, ଘରମାନଙ୍କରେ ନାନା ପ୍ରକାର ପିଠାପଣା କରି ମାଆଙ୍କୁ ପୂଜା କରିବା ପାଇଁ ଆମେ ଉତ୍ସାହୀ ପଡ଼ିଥାଉ। ଠିକ୍ ମଧ୍ୟାହ୍ନ ସମୟରେ ଆସି ମାଆଙ୍କ ପୀଠରେ ଏକାଠି ହୋଇ ଆମେ ସମସ୍ତ ପ୍ରକାର ଭୋଗରାଗ ଆଣି ମାଆଙ୍କ ଠି ରୁଣ୍ଡ ହେଉ ଏବଂ ଆମର ଏଠାରେ ଅତି ମହାଆଡ଼ମ୍ବରରେ ମାଆଙ୍କର ପୂଜା ବିଧି କରାଯାଏ, ହୋମ ପାଠ କରାଯାଏ, ସମସ୍ତ କଲ୍ୟାଣ, ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଏ। ଏହି ପର୍ବ ଆମମାନଙ୍କ ପାଇଁ ଏତେ ଉତ୍ସାହୀ, ତା ବିଷୟରେ ବର୍ଣ୍ଣନା କରିବା ମାନେ କାଠିକର ପାଠ ଅଟେ। ତଥାପି ମାଆଙ୍କର ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ପୂଜା ପରେ ଆମେ ସମସ୍ତ ଉତ୍ସାହୀ ଭକ୍ତ ଭକ୍ତାମାନେ ମାଆଙ୍କୁ ଘୋଡ଼ା ରୂପରେ ବାସିଲୀକୁ ନେଇ ଘର ଘର ବୁଲି ସମସ୍ତଙ୍କ ଦାଣ୍ଡରେ ମା ଭୋଗ ପାଆନ୍ତି। ଅତି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଗାଁ ରାସ୍ତାକୁ ଓହ୍ଲାଇ ଆସନ୍ତି। ଭକ୍ତମାନେ ଅତି ଆନନ୍ଦର ସହ ନିଜ ଦାଣ୍ଡରେ ଗୋବର ଲିପନ କରି, ଧୂପ ଦୀପ ଦେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ବାଦ୍ୟ, ଶଙ୍ଖ, ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମା ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ ଭୋଗ ପାଆନ୍ତି। ତାପରେ ପୁଣି ମା ଘରକୁ ବୁଲି ଆସି ପୁଣି ପୀଠକୁ ଫେରି ଆସନ୍ତି। ତାପରେ ଆମର ଆମ ଭାପୁରର ପୀଠ ରଘୁନାଥଙ୍କ ଠାରୁ ଆମର ଚୈତି ପର୍ବ, ଚୈତି ଯାତ୍ରା ଆରମ୍ଭ ହୁଏ। ତେବେ ଏହି ଯାତ୍ରାର ବିଶେଷତ୍ୱ ହେଉଛି, ଏହା ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ବା ରାମନବମୀ ଅବସରରୁ ଆରମ୍ଭ ହୋଇ ଚୈତି ପର୍ବରେ ଶେଷ ହୁଏ। 7 ଦିନ ଧରି ମହା ଆଡ଼ମ୍ବରରେ ବିଭିନ୍ନ ପର୍ବ ଦେଇ ଯେତେ ରାମଙ୍କର ଯେତେ ଲୀଳାଖେଳା ଅଛି, ସବୁ ଲୀଳାଖେଳା କରି, ଲଙ୍କା ପୋଡ଼ି, ହନୁମାନଙ୍କର ଲୀଳା, ରାମଙ୍କ ଲୀଳା, ରାକ୍ଷସ ବଧ, ସବୁ ପ୍ରକାର ଲୀଳାଖେଳା କରି। ତେବେ ଏହି ଯାତ୍ରା ସମ୍ପର୍କରେ କହିବା ଅତି କଷ୍ଟକର ପାଠ। ତଥାପି ରାମନବମୀରୁ ଧରି ଚୈତ୍ର ପର୍ବ 7 ଦିନ ଧରି ଏ ପର୍ବଟି ମହା ଆଡ଼ମ୍ବରରେ ପାଳନ ହୁଏ। ଚୈତି ପର୍ବ, ଚୈତି ପର୍ବ ଦିନ